ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଭାଇ ଜଣକ କ'ଣ କହୁଛନ୍ତି, ଆପଣମାନେ ଟିକେ ତାଙ୍କ ମୁହଁରୁ ଶୁଣି ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭାଇ, ହେଇଥିଲା କ'ଣ ତମର? ମୋର ବାପାଙ୍କର କିଡନୀ ଫେଲ୍। ବାପାଙ୍କର କିଡନୀ ଫେଲ୍ ଭଲ ହେଇଗଲା? ହଁ, 8.4 ଥିଲା। ଏଠୁ ଔଷଧ ନେଲା ପରେ ଭଲ ହେଇଗଲା? 8.4 ଥିଲା, ଟୋଟାଲି ଉଠି ବସି ପାରୁନଥିଲା। ଏଖୁଣି ସବୁ ଆମ ଚାଷ ଲୋକ, ଚଷା, କାଠ ଫାଠ ସବୁ ହାଣିଦେଲେ। ଦେଖ। ଏଇଖୁଣି ମୁଁ ତ ଅଷ୍ଟମ ଥର ଆଇଛି। ଆମେ ତମକୁ ଆଜି ବି 10 ଜଣ ଆସିଛନ୍ତି। କୋଉଠୁ ଆସୁଛନ୍ତି ଭାଇ? ଅନୁଗୁଳ। ଅନୁଗୁଳ। ଆମେ ତ କେନ୍ଦ୍ରାପଡ଼ାରୁ ଆସିଛୁ। ବାଲେଶ୍ୱର ଲୋକ ବି ଆସୁଛନ୍ତି। ହଁ। ଭାଇ, କାମ ମାନେ ମେଡିସିନ କାମ ଦଉଛି ନା? ଇଏ ଡାଇବେଟିସ୍ ଆଉ କିଡନୀର ପୋକ। ଶୁଣିଲେ ତ ଭାଇ ଜଣକ କ'ଣ କହିଲେ? ତାଙ୍କ ବାପାଙ୍କର ସମ୍ପୂର୍ଣ୍ଣ ଭାବେ କିଡନୀ ଦୁଇଟା ଖରାପ ହେଇଯାଇଥିଲା, ମାନେ 80% ଖରାପ ହେଇଯାଇଥିଲା। ଭାଇ ଏଇ କବିରାଜ ଔଷଧ ଖାଇବାରୁ ଭାଇଙ୍କ ବାପାଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା। ଭାଇ ମଧ୍ୟ ଆହୁରି 10 ଜଣଙ୍କୁ ନେଇକି ସାଙ୍ଗରେ ଆସିଛନ୍ତି। ତାଙ୍କ ସହିତ ଦେଖା ହେଲା, ଯୋଗାଯୋଗ କଲୁ, କଥା ହେଲୁ ଆଉ ଭାଇଙ୍କ ଠାରୁ ଶୁଣିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଁ ଏଇଥିପାଇଁ ଜଣାଉଛି କି ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି, ମାନେ କମେଣ୍ଟ ବି କରୁଛନ୍ତି। ନମ୍ବର ଦେଲା ପରେ ବି ଆପଣ ଜାଣିପାରୁନାହାନ୍ତି ଆଡ୍ରେସଟି। ଆଡ୍ରେସଟି ମୁଁ ଆପଣମାନଙ୍କୁ କହୁଛି, ଲେଖି ରଖନ୍ତୁ, ନହେଲେ ଭିଡ଼ିଓଟି ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ। ଆଡ୍ରେସଟି ହେଲା କେଉଁଝର ଜିଲ୍ଲା, ତେଲକୋଇ ବ୍ଲକ, ଅଛନ୍ତି। କରମଙ୍ଗି, କରମଙ୍ଗି ପଞ୍ଚାୟତ, ଅଲୁଣି ଗ୍ରାମ। କେଉଁଝର ଜିଲ୍ଲା, ତେଲକୋଇ ବ୍ଲକ, କରମଙ୍ଗି ପଞ୍ଚାୟତ, କରମଙ୍ଗି ପଞ୍ଚାୟତ, ଅଲୁଣି ଗ୍ରାମ। ନିଶ୍ଚିତ ଭାବେ କବିରାଜଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କଠୁ ଔଷଧ ଆଣିକି ଖାଆନ୍ତୁ। 3 ମାସ କଣ୍ଟିନ୍ୟୁ ନିୟମ ପାଳିଲେ ଆପଣମାନେ ନିଶ୍ଚିତ ଭାବରେ ଭଲ ହେଇଯିବେ। ଯେକୌଣସି ରୋଗ ବି ଆପଣମାନଙ୍କୁ ହେଇଥାଉ, ଆପଣ ଗ୍ୟାରେଣ୍ଟିର ସହକାରେ ଭଲ ହେଇଯିବେ। ଯାହା ଡାକ୍ତର ପାରୁନାହାନ୍ତି, ତାହା କବିରାଜଙ୍କ ଔଷଧରେ ନିଶ୍ଚିତ ଭଲ ହେଉଛି। ମୁଁ ନିଜେ ଯାଇଛି, ନିଜେ ସେଠି ଭଲ ହେଇଛି ବୋଲି ଭିଡ଼ିଓ କରିକି ପୋଷ୍ଟ କରିଛି। ନେକ୍ସଟ 4 ତାରିଖରେ ମୁଁ ଯିବି। ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓଟି ଭଲ ଭାବରେ ସେୟାର କରନ୍ତୁ ଆଉ ଲେଖିକି ବି ଆଡ୍ରେସଟି ରଖନ୍ତୁ। ଆଉ ଭିଡ଼ିଓଟି ଏଇଥିପାଇଁ ପୁଣି ଥରେ ଛାଡ଼ିଲି କି 5 ଦିନ କବିରାଜଙ୍କର ବନ୍ଦ ରହୁଛି, 12, 13, 14, 15, 16। ନେଇକି ଯିବାରେ 17 ତାରିଖରେ ଓପନିଂ ହେବ। ଆପଣମାନେ ନିଶ୍ଚିତ ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ।